ଜୁହାର ସାଙ୍ଗମାନେ, ଜୟ ମା ସମଲେଇ। ଫେର ଥରେ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ମୋର ଚିନ୍ମୟ ସମ୍ବଲପୁରୀ ବ୍ଲଗରେ। ତ ଆଜି ଚାଲୁନ୍ ଦେଖମା ଦଶହରାରେ ସମଲେଇ ମାଙ୍କର ଆଉ ଦୁର୍ଗା ମାଙ୍କର ଦର୍ଶନ କର୍ମା। ଭିତରେ ତ ଫଟୋ ଉଠାବାର ଲାଗି ଆଲାଉ ନା କରୁଥାଏ, ବହୁତ ଭିଡ଼ ବାଡ଼ିଥିଲେ ଆଉ ଏଥିଲାଗି ଫଟୋ ନା ଉଠାଇଲି। ଆହୁରି ଫଟୋ ମୁଁ ଦେଇଦେଉଛି। ମାଙ୍କର ବିସର୍ଜନ ହେଲା ଆଉ ଦଶହରା ବିଷୟ ହେଲା। ଭିଡ଼ିଓଟା କେନ୍ତା ଲାଗ୍ଲା ଆପଣମାନଙ୍କୁ ଲାଇକ୍ ସେୟାର ଆଉ କମେଣ୍ଟ କରିକିରି ବତାବେ। ଥ୍ୟାଙ୍କ ୟୁ।